ଆମ ଓଡ଼ିଶାର ସ୍ଥାନ କେଉଁଠି? ଶିକ୍ଷା କ୍ଷେତ୍ରରେ ଆମ ଓଡ଼ିଶାର ସ୍ଥାନ କେଉଁଠି? ଅର୍ଥନୀତିରେ ଆମ ଓଡ଼ିଶାର ସ୍ଥାନ କେଉଁଠି? ଶିଳ୍ପରେ, ସ୍ୱାସ୍ଥ୍ୟରେ, ଅପରାଧରେ, ବେରୋଜଗାରରେ, ଋଣ ଭାରରେ ଆମ ଓଡ଼ିଶାର ସ୍ଥାନ କେଉଁଠି? ଆମେ ପ୍ରକୃତରେ ଆଜି ବିକଶିତ ନା ପୂର୍ବ ଭଳି ସେମିତି ଗରିବ ଓ ଅନୁନ୍ନତ? ଆଜି ସେଇଭଳି ଏକ ବିଷୟ ଯେଉଁଟାକି ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଓଡ଼ିଶା, ଆସନ୍ତୁ ଆମେ ଆଜି ଟିକେ ଆଲୋଚନା କରିବା ଆମ ମାଟି ବିଷୟରେ, ଆମ ଓଡ଼ିଶା ବିଷୟରେ। ପ୍ରକୃତରେ ଅନ୍ୟ ରାଜ୍ୟ ତୁଳନାରେ ଆମ ଓଡ଼ିଶା କେତେ ଆଗରେ ଆଉ କେତେ ପଛରେ? ଆମେ ଯଦି ଶିକ୍ଷା କ୍ଷେତ୍ର କଥା ଦେଖିବା, କେରଳ, ତାମିଲନାଡ଼ୁ ଆଗରେ ଥିଲାବେଳେ ବିହାର ରହିଛି ସବୁଠାରୁ ପଛରେ। କେରଳର ଶିକ୍ଷାଗତ ହାର 96.2% ଥିଲାବେଳେ ଓଡ଼ିଶାର ଶିକ୍ଷାଗତ ହାର ହେଉଛି 77.3%। ଆମେ ଯଦି ଶିଳ୍ପ କ୍ଷେତ୍ର କଥା ଦେଖିବା, ତାମିଲନାଡ଼ୁ, ମହାରାଷ୍ଟ୍ର, ଗୁଜୁରାଟ ଏହିସବୁ ରାଜ୍ୟ ଆଗରେ ଥିଲାବେଳେ ବିହାର, ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗ ଏଥିରେ ପଛରେ ରହିଛି। ହେଲେ ଆମେ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରପୁର ରହିଥିଲେ ମଧ୍ୟ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ସେତିକି ବିକଶିତ ହୋଇନାହିଁ। ଯଦିଓ ୱିକିପିଡ଼ିଆ ରିପୋର୍ଟ ଅନୁସାରେ ଗତ 5 ବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ଏହା ଦ୍ରୁତ ଗତିରେ ବିକାଶ କରିଛି, କିନ୍ତୁ ଆମକୁ ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଆହୁରି ଆଗକୁ ନେବାର ଅଛି। ଆମେ ଯଦି ଜିଡିପି କଥା ଦେଖିବା, ମହାରାଷ୍ଟ୍ର, ତାମିଲନାଡ଼ୁ ଭଳି ରାଜ୍ୟ ଆଗରେ ଥିଲାବେଳେ ଓଡ଼ିଶାର ସ୍ଥାନ ରହିଛି 15ରେ। ଆମେ ଯଦି ଋଣଭାର କଥା ଦେଖିବା, ତାହେଲେ ତାମିଲନାଡ଼ୁ ଭଳି ବିକଶିତ ରାଜ୍ୟ ଯାହାକି ଋଣଭାରର ଆଗରେ ରହିଛି, ସେଠି ଓଡ଼ିଶାର ସ୍ଥାନ ସବୁଠାରୁ ତଳେ, ମାନେ ଓଡ଼ିଶାରେ ଋଣଭାର ସବୁଠାରୁ କମ୍ ରହିଛି। ଯଦି ଆମେ ବେରୋଜଗାର କଥା ଦେଖିବା, ତାହେଲେ ଗୋଆ ସବୁଠାରୁ ଆଗରେ ରହିଥିଲା ବେଳେ ଏହାର ପ୍ରତିଶତ ରହିଛି 9.7%। ବେରୋଜଗାରରେ ସବୁଠାରୁ କମ୍ ପ୍ରତିଶତ ରାଜ୍ୟ ହେଉଛି ମହାରାଷ୍ଟ୍ର, ଯାହାର ପ୍ରତିଶତ ରହିଛି 1.6%। ଆମେ ଯଦି ଏ କ୍ଷେତ୍ରରେ ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶା ବେରୋଜଗାର କ୍ଷେତ୍ରରେ ଏହାର ପ୍ରତିଶତ ରହିଛି 3.9%। କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେରଳ ଭଳି ଉଚ୍ଚଶିକ୍ଷିତ ରାଜ୍ୟ ଯେଉଁଠି ବେରୋଜଗାର ରହିଛି 7%। ଯଦି ଆମେ କେନ୍ଦ୍ରଶାସିତ ଅଞ୍ଚଳ କଥା କହିବା, ତାହେଲେ ଲାକ୍ଷାଦ୍ୱୀପ ଭଳି ଉଚ୍ଚଶିକ୍ଷିତ ରାଜ୍ୟ ଯେଉଁଟାକି ଉଚ୍ଚଶିକ୍ଷାରେ ଭାରତରେ ଦ୍ୱିତୀୟ, ତାହାର ବେକାରୀ ସମସ୍ୟା ହେଉଛି 11.1%। ସ୍ୱାସ୍ଥ୍ୟ କ୍ଷେତ୍ରରେ କେରଳ ଅଧିକ ବିକଶିତ ଥିଲାବେଳେ ଓଡ଼ିଶା ନବମ ସ୍ଥାନରେ ରହିଛି। ଆମେ ଯଦି ଅପରାଧ କଥା ଦେଖିବା, ଅପରାଧ କ୍ଷେତ୍ରରେ ଉତ୍ତରପ୍ରଦେଶ, ଦିଲ୍ଲୀ ସବୁଠାରୁ ଆଗରେ ରହିଥିଲା ବେଳେ ନାଗାଲ୍ୟାଣ୍ଡ ରହିଛି ସବୁଠାରୁ ପଛରେ। ଆମେ ଯଦି ଏ କ୍ଷେତ୍ରରେ ଓଡ଼ିଶା କଥା ଆଲୋଚନା କରିବା, ତାହେଲେ ଓଡ଼ିଶାରେ ଅପରାଧ ମଧ୍ୟ ବହୁତ ଆଗରେ ରହିଛି। ଅପରାଧ ବିଷୟରେ ଜାଣିବା ପାଇଁ ଆପଣମାନେ ମୋର ଏଇ ଭିଡ଼ିଓଟି ଦେଖିପାରିବେ। ଏ ଭିଡ଼ିଓଟାର ଲିଙ୍କ୍ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆମେ ଯଦି ଅନାହାର ମୃତ୍ୟୁ କଥା ଦେଖିବା, ତାହେଲେ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଭଳି ରାଜ୍ୟ ଏଥିରେ ଆଗରେ ଥିଲାବେଳେ କେରଳ ଏଥିରୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତ ରହିଛି। ଆମେ ଯଦି ଅନାହାର ମୃତ୍ୟୁ କଥା ଓଡ଼ିଶା ରିପୋର୍ଟ ଦେଖିବା, ତାହେଲେ ଓଡ଼ିଶା ଯଦିଓ ପୂର୍ବ ଅପେକ୍ଷା ବହୁତ ସୁଧାର ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଏଥିରୁ ମୁକ୍ତ ହୋଇନାହିଁ। ପ୍ରକୃତରେ ଆଶ୍ଚର୍ଯ୍ୟ ଲାଗେ ଯେ ଗୋଟେ ଗରିବ ରାଜ୍ୟ ଯାହାକି ପ୍ରାକୃତିକ ବିପର୍ଯ୍ୟୟକୁ ସବୁବେଳେ ସମ୍ମୁଖୀନ ହୋଇଥାଏ, ସବୁବେଳେ ଦେଖିଲା ବେଳେ ସବୁ କ୍ଷେତ୍ରରେ ଓଡ଼ିଶା ପଛରେ ଥାଏ, କିନ୍ତୁ ସେ ତଳପଟେ ଆଉ ଓଡ଼ିଶାର ନାଁ ନାହିଁ। ବର୍ତ୍ତମାନ ଓଡ଼ିଶା ଗରିବ ରାଜ୍ୟରୁ ବିକାଶ ଉନ୍ମୁଖୀ ରାଜ୍ୟରେ ପରିଣତ ହୋଇଯାଇଛି। ତଥାପି ଆମେ କହୁଛେ ଆମେ ଅନ୍ୟ ରାଜ୍ୟ ତୁଳନାରେ ଆଗକୁ ବିକାଶ କରିନାହିଁ। ଆଜ୍ଞା, ଥରେ ଆପଣମାନେ ସେଇ ଯେଉଁ ଅନ୍ୟ ରାଜ୍ୟ କଥା କହୁଛନ୍ତି, ଅନ୍ୟ ରାଜ୍ୟର ବି ରିପୋର୍ଟ ଦେଖନ୍ତୁ ଯେ ପୂର୍ବ ବର୍ଷମାନଙ୍କରେ ସେମାନେ କେଉଁଭଳି ଭାବରେ ଡେଭଲପମେଣ୍ଟ କରିଛନ୍ତି ଆଉ ଓଡ଼ିଶା କେଉଁଭଳି ଭାବରେ ଡେଭଲପମେଣ୍ଟ କରିଛି। ଆଜ୍ଞା, ପ୍ରକୃତରେ ଥରେ ବିଚାର କଲେ, ଯେଉଁ ରାଜ୍ୟକୁ ଅନ୍ୟମାନେ ଦିନେ କହୁଥିଲେ ଗରିବ, ଅନୁନ୍ନତ, ଅଶିକ୍ଷିତ, ବେରୋଜଗାର, ଆଜି ସେ ରାଜ୍ୟର କେଉଁଭଳି ଭାବରେ ବିକଶିତ ହୋଇଛି, ସେ ରାଜ୍ୟର କେଉଁଭଳି ଭାବରେ ପରିବର୍ତ୍ତନ ଆସିଛି। ଆଜି ଯେକୌଣସି କ୍ଷେତ୍ରରେ ଆପଣମାନେ ଦେଖନ୍ତୁ, ସବୁଥିରେ ବିକାଶ କରିଛି ଓଡ଼ିଶା। ଯେ ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, କେତେବେଳେ ବାତ୍ୟା ଆସିଲା, କେତେବେଳେ ଲଗାଣ ବର୍ଷା ଆସିଲା, କେତେବେଳେ ଚାଷୀର ଫସଲ ଉଜୁଡ଼ୁଛି ଦିଅନ୍ତୁ।